ବର୍ଷା ଦିନ ଆରମ୍ଭ ହେଉଛି ସମ୍ବଲପୁର ମହାନଦୀର କୂଳରେ ଥିବା କାରଣରୁ ଏଠିକାର ଡ୍ରେନେଜ୍ ଏଠିକାର ସ୍ୱଚ୍ଛତା ବର୍ଷା ଦିନ ପୂର୍ବରୁ ପ୍ରଶାସନର ପ୍ରସ୍ତୁତି କ'ଣ ଏଗୁଡ଼ିକ ସମ୍ପର୍କରେ ଆଜି ଏଠିକାର ସ୍ଥାନୀୟ ମ୍ୟୁନିସିପାଲ କମିଶନର ଏଠିକାର ସ୍ଥାନୀୟ ଜିଲ୍ଲାପାଳ ଏସ୍ପି DIG ଏମାନେ ସମସ୍ତଙ୍କ ସାଙ୍ଗରେ ଗୋଟେ ଆଲୋଚନା ହେଲା କେମିତି ଆଗାମୀ ଦିନରେ ୟାର ତ୍ୱରିତ କ୍ରିୟାନ୍ୱୟନ ହେବ କାରଣ ମୋର ଗୋଟେ ଗତ ଦିନମାନଙ୍କର ଅବଜରଭେସନ୍ ଥିଲା ସମ୍ବଲପୁର ଭଳିଆ ସହରର ଯେଉଁ ସ୍ୱଚ୍ଛତା ଯେତିକି ରହିବା କଥା ସେତିକି ରହୁନାହିଁ ତେଣୁ ତା ପାଇଁ କେମିତି ଗୋଟେ ଅଗ୍ରାଧିକାର ଭିତରେ ତାକୁ କାମକୁ ତ୍ୱରାନ୍ୱିତ କରାଯିବ ଏଠିକାର ଗୋଟେ ଡ୍ରେନେଜ୍ର ଗୋଟେ ମାଷ୍ଟର ପ୍ଲାନ୍ ପାଇଁ ଟେଣ୍ଡର ଏ ଭିତରେ ରାଜ୍ୟ ସରକାର ଡାକିଛନ୍ତି ଆଗାମୀ 2-3 ମାସ ଭିତରେ ତା'ର ଗୋଟେ ମାଷ୍ଟର ପ୍ଲାନ୍ ବନିବ ବର୍ଷା ଦିନ ସମୟରେ ବି ଡ୍ରେନେଜ୍ ସମସ୍ୟା ଗୁଡ଼ିକ ଆହୁରି ସାମ୍ନାକୁ ଆସିବ କ'ଣ କ'ଣ କେଉଁ କେଉଁଠି ବଟଲ୍ ଲିଙ୍କ୍ ଅଛି କେଉଁଠି ମିସିଂ ଲିଙ୍କ୍ ଅଛି ଏଗୁଡ଼ିକ ବି ତା ଭିତରେ ଜଣାପଡ଼ିବ ସେଗୁଡ଼ିକ ବି ଯୋଜନାର ପରିସରଭୁକ୍ତ କରାଯାଇପାରେ ସ୍ୱଚ୍ଛ ପିଇବା ପାଣି ରାସ୍ତା ଆଉ ଷ୍ଟ୍ରିଟ୍ ଲାଇଟ୍ ଏଗୁଡ଼ିକ ଉପରେ ଜୋର ଦିଆଯାଇଛି ଆମର ନିର୍ବାଚନ ବେଳେ ଗୋଟେ ବଡ଼ ଦାୟିତ୍ୱ ଥିଲା ଯେ ସମ୍ବଲପୁରକୁ ଏକ ଆଧୁନିକ ସ୍ୱଚ୍ଛ ସହର କରିବା ପାଇଁ ସେଇ ଦିଗରେ ବି କାମ ଆମେ ଆରମ୍ଭ କରୁଛୁ ଗତ ଦିନରେ ଏଠିକାର ଲୋକପ୍ରିୟ ବିଧାୟକ ଜୟନାରାୟଣ ମିଶ୍ର ଗୋଟେ ସବିଶେଷ ସମୀକ୍ଷା କରିଛନ୍ତି ଆମେ ଆମର ଦାୟିତ୍ୱ ସମ୍ବଲପୁରର ନାଗରିକ ସୁବିଧାକୁ ବଢ଼ାଇବା ଜଣ୍ଡିସ ବିଷୟରେ ବି ଏବେ ତ ସ୍ଥାନୀୟ ପ୍ରଶାସନ ମୋତେ ଯାହା ଅବଗତ କରାଇଲେ ଯେ ଶୀତଳ ଷଷ୍ଠୀ ପରେ ସେଠି ଖାଦ୍ୟ ପଦାର୍ଥରୁ କିଛି ଜିନିଷ ପ୍ରଭାବିତ ହେଇକି ଜଣ୍ଡିସ କୁମ୍ଭାରପଡ଼ା ଆଉ କିଛି ଅଞ୍ଚଳରେ ଦେଖାଦେଇଥିଲା ଏବେ ନିୟନ୍ତ୍ରଣରେ ଅଛି କିନ୍ତୁ ୟାକୁ ନଜର ରଖିବା ପାଇଁ ପଡ଼ିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।